ଆଶା ପ୍ଲାଜା ଖବର ହିଁ ଆସେକାଠାରେ ଆଦିବାସୀମାନଙ୍କର ରାଜ୍ୟ ମଧ୍ୟରେ ସମ୍ମିଳନୀ ଅନୁଷ୍ଠିତ। ଆଦିବାସୀମାନଙ୍କର ସମ୍ମିଳନୀ 1977 ମସିହାରେ ଝାଡ଼ଗ୍ରାମରେ ହୋଇଥିଲା। ତାପରେ ବାରିପଦା ଏବଂ ଆଜି ରାଇରଙ୍ଗପୁରରେ ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଆସାମରୁ ସାନ୍ତାଳୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ ଆଦିବାସୀ ସମାଜ, ଶିକ୍ଷା ଓ ସଂସ୍କୃତି ବିଷୟରେ ମୁଖ୍ୟତଃ ଆଲୋଚିତ ହୋଇଥିଲା। ରାଇରଙ୍ଗପୁର ସହରସ୍ଥ ଆସେକା କାର୍ଯ୍ୟାଳୟ ପରିସରରେ ଆଦିବାସୀମାନଙ୍କର ରାଜ୍ୟ ମଧ୍ୟରେ ସମ୍ମିଳନୀ ଆସେକା ସଭାପତି ମନୋରଞ୍ଜନ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ STSEN ପରିବହନ ଝାଡ଼ଖଣ୍ଡ ମନ୍ତ୍ରୀ ଚମ୍ପାଇ ସୋରେନ, ସମ୍ମାନିତ ଅତିଥି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ପୂର୍ବତନ MP ରାମଚନ୍ଦ୍ର ହାଂସ୍ଦା, ଲକ୍ଷ୍ମଣ ମାଝୀ ଆସେକାର ଆଜୀବନ ସଦସ୍ୟ ଲକ୍ଷ୍ମଣ ମାଣ୍ଡି, ରାମଚନ୍ଦ୍ର ଟୁଡୁ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଡକ୍ଟର ନେପାଳ ରଘୁ ମୁର୍ମୁ, ଭୀମରାଓ ମୁର୍ମୁ, ଝାଡ଼ଖଣ୍ଡ ଆସେକାର ସାଧାରଣ ସମ୍ପାଦକ ଶଙ୍କର ସୋରେନ, ଅନ୍ୟାନ୍ୟ କର୍ମକର୍ତ୍ତା ସୁବାସ ମାଣ୍ଡି, ସୁରେନ୍ଦ୍ର ଟୁଡୁ ଝାଡ଼ଖଣ୍ଡ ଆସେକାର ସାଂସ୍କୃତିକ ସଂଗଠକ ତଥା ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ରହି ଆଦିବାସୀ ସାହିତ୍ୟ, ସଂସ୍କୃତି, ଜଳ, ଜମି, ଧର୍ମ ଓ ସମାଜ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ରାଇରଙ୍ଗପୁର ଆସେକାର ସାଧାରଣ ସମ୍ପାଦକ ଜିତେନ୍ଦ୍ରନାଥ ହାଂସ୍ଦା, କୋଷାଧ୍ୟକ୍ଷ ଜିତରାୟ ମୁର୍ମୁ ତଥା ଅନ୍ୟାନ୍ୟ ସଦସ୍ୟଗଣ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା ଲକ୍ଷ୍ମଣ ମାଣ୍ଡି କରିଥିଲା ବେଳେ ସୁନ୍ଦର ମୋହନ ହେମ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ସମ୍ମିଳନୀ ପରିଡ଼ା ଆଜିର ଏଇ ଯେଉଁ ଆମର କନଫରେନ୍ସ ହେଲା, ଏଇଟା ଆମର ସାରା ଭାରତ ବର୍ଷରେ ଏଇଟା ହେଉଛି ସେକେଣ୍ଡ ଟାଇମ୍ ବୋଧେ, ମାନେ ପ୍ରଥମ ଆମର ହେଇଥିଲା 1977 ଝାଡ଼ଗ୍ରାମରେ ୱେଷ୍ଟବେଙ୍ଗଲ, ଏଇଟା ହେଲା ପରେ ତାପରେ ବାରିପଦାରେ ହେଇଥିଲା। ଆଉ ଏଇ ଯେଉଁ ବର୍ତ୍ତମାନ ରାଇରଙ୍ଗପୁରରେ ଆମର ଓଡ଼ିଶାର ଆସିକା ତାଙ୍କ ନେତୃତ୍ୱରେ ସେଇଭଳିଆ ସେଇ ଢାଞ୍ଚାରେ ସେଇ କନଫରେନ୍ସ ଏଥିରେ ଆମର ବେଙ୍ଗଲରୁ, ଝାଡ଼ଖଣ୍ଡରୁ, ଆସାମରୁ, ବିହାରରୁ ବିଭିନ୍ନ ଆଡ଼ୁ ଆମର ଡେଲିଗେଟ୍ ସବୁ ଆସିଛନ୍ତି। ଆଜି ଆମର ଥିଲା, କାଲି ମଧ୍ୟ ଆଲୋଚନାଚକ୍ର ରହିଛି, 2 ଦିନ ଧରି ଆମର ଆଲୋଚନାଚକ୍ର ଚାଲିବ। ଆମର ଏଇ ଯେଉଁ ସମାଜ କେମିତି ଦୂରୀଭୂତ ହେବ, ଆମର ସମାଜ ରିବାଜ ଅଛି ସେଇଟାକୁ କେମିତି ଆମେ ବଞ୍ଚେଇବା, ସେଗୁଡ଼ାକ ଆମ ବିଷୟରେ ସବୁ ଆଲୋଚନା ହେବ। ଏବଂ ବର୍ତ୍ତମାନ ଆମର ଆଦିବାସୀମାନଙ୍କର ଗୋଟିଏ ଦାବି ରହିଛି, ସେ ଦାବି ହେଉଛି ଆମର ଏଇ ଧର୍ମ ଦାବି, ଆମେ ପ୍ରକୃତିକୁ ଆମେ ମାନୁ, ପ୍ରକୃତିକୁ ଆମେ ପୂଜା କରୁ, ଆମକୁ ରକ୍ଷା କରିଛି, ତାର ନିର୍ଦ୍ଦେଶ ଅନୁସାରେ ଆମେ ପୂଜା ପଦ୍ଧତି କରୁ। ସେଥିପାଇଁ ଆମେ କୌଣସି ଧର୍ମର ସହିତ ଆମର ସଂଶ୍ଲିଷ୍ଟ ନାହିଁ, ତେଣୁ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସାନା ଧର୍ମ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବହୁତ ବାର ଆବେଦନ କରିଛୁ, ବର୍ତ୍ତମାନ ସୁଦ୍ଧା ତେଣୁ ଆମର ଧର୍ମ ଆମର ପାଇଁ ହେଲେ ଆମର ଗୋଟେ ଧର୍ମ କୋଡ଼ ଗୋଟେ ନିହାତି ଦରକାର, ସାନା ଧର୍ମ କୋଡ଼ ହେବା ଦରକାର। ସେଇଟା ହେଲେ ଯାଇ ଆମର ଯେଉଁ ଆଇଡ଼େଣ୍ଟିଟି, ଆମର ଚିହ୍ନ ସେଇଟା ରହିବ, ନହେଲେ ଆମେ ରହିପାରିବା। ବର୍ତ୍ତମାନ ଆମର ସରକାର ଏଇ ଯେଉଁ ଜଳ, ଜଙ୍ଗଲ, ଜମି ସବୁ ଚାଲିଛି,
ସେଟାକୁ ଆମେ କେମିତି ସଂରକ୍ଷିତ ରଖିପାରିବା ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଉ ସେଥିରୁ କେମିତି ସେ ଯୋଜନା ଆମର ପ୍ରସାର କରାଯାଉଛି। মিট চুপুর চাউলে গেল টাকা পুষে ষাট কোনো আশি হাজার ওরা খুলে হাতাওকে আর নয় তো সাপড়াওকে ওনা ইদি কে আলি ইয়েরা বেদ টুকরি নৌকা তো সাপড়াল আমি তো ওনা বাদরে নয় আমি দুমগে উড়িষ্যা পড়া ᱟᱫᱚ ᱛᱮᱦᱮᱧ ᱡᱟᱦᱟᱸ ᱰᱮᱞᱤᱜᱮᱴᱥ ᱠᱚ ᱦᱮᱡ ᱟᱠᱟᱱᱟ ᱟᱵᱚ ᱱᱚᱣᱟ ᱩᱲᱤᱥᱥᱟ ᱯᱚᱱᱚᱛ ᱨᱮ ᱡᱷᱟᱲᱠᱷᱚᱸᱰ ᱵᱮᱝᱜᱚᱞ ᱵᱤᱦᱟᱨ ᱟᱭᱢᱟ ᱯᱚᱱᱚᱛ ᱨᱮᱱ ᱠᱚ ᱦᱮᱡ ᱟᱠᱟᱱᱟ ᱮᱛᱚᱦᱚᱵ ᱠᱷᱚᱱ ᱢᱩᱪᱟᱹᱫ ᱫᱷᱟᱹᱨᱤᱡ ᱡᱟᱦᱟᱸ ᱠᱚ ᱞᱟᱹᱭ ᱟᱵᱚᱱᱟ ᱟᱹᱞᱤᱧ ᱫᱚ ᱡᱟᱦᱟᱸ ᱱᱚᱰᱮ ᱞᱤᱧ ᱢᱮᱱ ᱠᱮᱫ ᱱᱚᱣᱟ ᱥᱚᱝᱥᱛᱷᱟ ᱠᱷᱟᱹᱛᱤᱨ ᱛᱮ ᱟᱹᱨᱤᱪᱟᱹᱞᱤ ᱠᱷᱟᱹᱛᱤᱨ ᱛᱮ ᱱᱚᱣᱟ ᱫᱤᱥᱚᱢ ᱨᱮ ᱟᱵᱚᱣᱟᱜ ᱦᱚᱸ ᱯᱟᱹᱨᱤᱫᱷᱟᱹᱨᱤ ᱚᱠᱟ ᱞᱮᱠᱟ ᱛᱮᱵᱚᱱ ᱧᱟᱢᱟ ᱟᱫᱚ ᱱᱚᱣᱟ ᱜᱮ ᱡᱚᱛᱚ ᱦᱚᱲ ᱛᱟᱞᱟᱨᱮ ᱞᱤᱧ ᱢᱮᱱ ᱦᱚᱴᱚ ᱠᱟᱫᱟ ᱡᱚᱛᱚ ᱦᱚᱲ ᱡᱟᱦᱟᱸ ᱦᱤᱞᱳᱜ ᱜᱮ ᱱᱚᱣᱟ ᱫᱤᱥᱚᱢ ᱨᱮ ᱟᱵᱚ ᱦᱚᱸ ᱢᱤᱫᱴᱮᱱ ᱵᱩᱫᱟᱹᱨᱤᱱ ᱠᱟᱱᱟᱵᱚᱱ ᱟᱹᱥᱩᱞ ᱞᱟᱹᱜᱤᱫ ᱦᱟᱸᱰᱮ ᱱᱟᱰᱮ ᱵᱚᱱ ᱟᱹᱛᱩ ᱫᱤᱥᱚᱢ ᱟᱠᱟᱱᱟ ᱢᱮᱱᱠᱷᱟᱱ ᱥᱟᱹᱜᱟᱹᱭ ᱟᱨ ᱯᱟᱹᱨᱤᱥ ᱛᱮᱵᱚᱱ ᱵᱟᱧᱪᱟᱣ ᱟᱠᱟᱱᱟ ᱢᱤᱫ ᱫᱷᱟᱹᱣ ᱛᱮ ᱡᱩᱫᱤ ᱵᱚᱱ ᱟᱲᱟᱝᱟ ᱡᱚᱛᱚ ᱯᱚᱱᱚᱛ ᱨᱮ ᱮᱱᱠᱷᱟᱱ ᱢᱤᱫ ᱱᱚᱰᱮᱱ ᱠᱚ ᱟᱹᱫᱤᱵᱟᱹᱥᱤ ᱵᱚᱱ ᱩᱛᱱᱟᱹᱜᱼᱟ ᱱᱚᱰᱮᱱ ᱠᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱨᱮᱸᱜᱮᱡ ᱨᱟᱵᱟᱝ ᱠᱷᱚᱱᱟᱜ ᱵᱟᱧᱪᱟᱜᱼᱟ ᱟᱨ ᱦᱤᱡᱩᱜ ᱠᱟᱱ ᱯᱤᱲᱦᱤ ᱩᱱᱠᱩ ᱦᱚᱸ ᱵᱷᱟᱹᱜᱤ ᱦᱚᱨ ᱵᱚᱱ ᱵᱮᱱᱟᱣ ᱦᱚᱴᱚ ᱟᱠᱚᱣᱟ ᱫᱩᱣᱟᱹᱨ ᱞᱮᱠᱟ ᱵᱟᱠᱚ ᱛᱟᱦᱮᱱᱟ ᱟᱨ ᱚᱞᱪᱤᱠᱤ ᱱᱚᱣᱟ ᱫᱤᱥᱚᱢ ᱨᱮ ᱵᱷᱟᱨᱚᱛ ᱡᱟᱭᱜᱟ ᱨᱮ ᱯᱟᱥᱱᱟᱣ ᱛᱟᱦᱮᱱᱟ ᱡᱟᱦᱟᱸ ᱫᱚ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱛᱤᱠᱤᱱ ᱡᱟᱦᱟᱸ ᱩᱱᱠᱩᱣᱟᱜ ᱢᱮᱦᱱᱚᱛ ᱮᱱᱠᱷᱟᱱ ᱦᱤᱡᱩᱜ ᱛᱮᱵᱚᱱ ᱥᱚᱯᱚᱞᱟ ᱱᱚᱣᱟ ᱚᱱᱟ ᱠᱟᱛᱷᱟ ᱜᱮ ᱱᱚᱣᱟ ᱢᱤᱫᱩᱨ ᱞᱤᱧ ᱵᱟᱹᱲᱛᱤ ᱟᱠᱟᱫᱟ। ᱡᱷᱟᱲᱠᱷᱚᱸᱰ ᱨᱮ ᱱᱤᱛ ᱫᱷᱟᱹᱨᱤᱡ ᱛᱮ ᱚᱞᱪᱤᱠᱤ ᱥᱮ ᱥᱟᱱᱛᱟᱲ ᱵᱷᱟᱥᱟ ᱯᱨᱚᱭᱳᱜᱽ ᱨᱮ ᱨᱟᱡᱽᱵᱷᱟᱥᱟ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜᱼᱟ ᱪᱮᱫ ᱚᱱᱟ ᱵᱤᱱ ᱨᱟᱡᱽᱵᱷᱟᱥᱟ ᱨᱮᱭᱟᱜ ᱠᱟᱛᱷᱟ ᱜᱮ ᱚᱸᱰᱮ ᱡᱚᱱᱡᱟᱹᱛᱤ ᱵᱷᱟᱥᱟ ᱟᱱᱟᱜ ᱟᱹᱰᱤᱜᱟᱱ ᱵᱷᱟᱥᱟ ᱛᱮ ᱯᱚᱪᱤᱥ ᱢᱮᱱᱟᱜ ᱵᱚᱱᱟ ᱟᱹᱫᱤᱵᱟᱹᱥᱤ ᱥᱩᱪᱤ ᱨᱮ ᱮᱱᱠᱷᱟᱱ ᱨᱟᱡᱽ ᱵᱮᱱᱟᱣ ᱠᱟᱛᱮᱫ ᱥᱟᱲᱮ ᱛᱤᱱ ᱥᱟᱞ ᱦᱩᱭᱱᱟ ᱫᱩ ᱥᱟᱞ ᱢᱟ ᱠᱚᱨᱳᱱᱟ ᱨᱮ ᱡᱟᱦᱟᱱᱟᱜ ᱵᱟᱞᱮ ᱦᱩᱫᱤᱥ ᱫᱟᱲᱮᱭᱟᱜᱼᱟ ᱰᱮᱲ ᱥᱟᱞ ᱨᱮ ᱟᱹᱰᱤᱜᱟᱱ ᱠᱟᱹᱢᱤ ᱦᱩᱭ ᱟᱠᱟᱱᱟ ᱟᱨ ᱱᱚᱣᱟ ᱠᱟᱹᱢᱤ ᱠᱚ ᱡᱟᱦᱟᱸ ᱠᱚ ᱦᱩᱭ ᱟᱠᱟᱱᱟ ᱚᱱᱟ ᱠᱚ ᱡᱚᱛᱚ ᱦᱚᱲ ᱵᱚᱱ ᱵᱟᱲᱟᱭ ᱫᱟᱲᱮᱭᱟᱜᱼᱟ ᱟᱨ ᱵᱚᱱ ᱵᱟᱲᱟᱭ ᱦᱚᱪᱚ ᱫᱟᱲᱮᱭᱟᱜᱼᱟ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱟᱜ ᱧᱩᱛᱩᱢ ᱛᱮ ᱤᱭᱩᱱᱤᱵᱷᱟᱨᱥᱤᱴᱤ ᱦᱚᱸᱞᱤᱧ ᱵᱮᱱᱟᱣᱟ ᱡᱮ ᱱᱚᱰᱮ ᱫᱚ ᱟᱵᱚᱣᱟᱜ ᱵᱷᱟᱥᱟ ᱟᱨ ᱱᱚᱰᱮᱱᱟᱜ ᱡᱟᱦᱟᱸ ᱟᱹᱫᱤᱵᱟᱹᱥᱤ ᱵᱷᱤᱛᱨᱤ ᱡᱟᱦᱟᱸ ᱵᱷᱟᱥᱟ ᱢᱮᱱᱟᱜᱼᱟ ᱚᱱᱟᱜᱮ ᱚᱸᱰᱮ ᱠᱷᱚᱱᱟᱜ ᱩᱪᱷᱟᱹᱱᱚᱜᱼᱟ ᱚᱱᱟᱜᱮ ᱞᱟᱦᱟᱱᱛᱤ ᱟᱫᱚ ᱱᱤᱛ ᱫᱷᱟᱹᱨᱤᱡ ᱛᱮ ᱡᱷᱟᱲᱠᱷᱚᱸᱰ ᱨᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩᱣᱟᱜ ᱡᱟᱱᱟᱢ ᱫᱤᱱ ᱨᱮ ᱪᱷᱩᱴᱤ ᱵᱟᱭ ᱜᱷᱳᱥᱚᱱᱟ ᱫᱟᱲᱮᱭᱟᱜᱼᱟ ᱪᱮᱫ ᱵᱤᱱ ᱢᱮᱱᱟ ᱛᱮᱦᱮᱧ ᱦᱚᱸ ᱯᱚᱱᱰᱤᱛᱟᱜ ᱴᱷᱟᱶ ᱨᱮ ᱢᱮᱱᱟᱜ ᱠᱚᱣᱟ ᱱᱚᱣᱟ ᱫᱚ